ଆପଣ ମାନେ ଜାଣିଛନ୍ତି ଦୀର୍ଘ 2 ବର୍ଷ ତଳେ ସେ ଯେତେବେଳେ ତାଙ୍କ ବାବୁଜୀ ୟୁନିଟ ଜରିଆରେ ଟାଟା ନାରେ ଲୋକଙ୍କର ସାଧାରଣ ଗରିବ ଛାତ୍ରଛାତ୍ରୀ ମାନଙ୍କୁ କୋଟି କୋଟି ଟଙ୍କା ଲୁଟି ନେଇଥିଲେ ସେ ସମୟରେ ଆମେ ତାଙ୍କର ନିଜ ବାସଭବନ ଆଗରେ ଏ ପ୍ରତିବାଦ କରିଥିଲୁ ଯେ ଗୋପାଳପୁରର ଜନବିରୋଧ ନେତାକୁ ଗୋପାଳପୁର ସ୍ଥାନ ନାହିଁ କିନ୍ତୁ ଆଜି ଅଚାନକ ଗୋଟେ ପ୍ରୋଗ୍ରାମରେ ସାଧାରଣ ଜନତା ଏବଂ ଯେଉଁମାନଙ୍କୁ ବିରୋଧ କରୁଥିଲେ ସେମାନେ ସମସ୍ତେ ଏବଂ ବିଜେଡ଼ିର ନିର୍ବାଚନ ମଣ୍ଡଳର ସମସ୍ତ କର୍ମକର୍ତ୍ତା ଆସିକରି ଜାଣିଲୁ ତାକୁ ଆମେ କମଳାପୁରଠାରେ ପ୍ରତିବାଦ କଲୁ କଳାପାନା ଦେଖି ପ୍ରତିବାଦ କଲୁ ସେହି ସମୟରେ ସେ ବର୍ତ୍ତମାନ ହଠାତ୍ ଆସି ଆମକୁ ଧକ୍କା ମାରିଲା ଏହା ସାଧାରଣ ଜନତା ଦେଖୁଛନ୍ତି ଏବଂ ତା'ର ଧକ୍କା ମାରିବାର ଉଦ୍ଦେଶ୍ୟ ହେଉଛି ସିଏ ଜାଣିଲେ ଯେ ଜନବିରୋଧୀ କ'ଣ ଲୋକଙ୍କୁ ଦୀର୍ଘ 11 ବର୍ଷ ହେଲା କେଉଁ ପ୍ରକାର ଶାସନ କରୁଥିଲେ ଯେ ଲୋକଙ୍କୁ ଶାସନଟା ପୁରା ଭୟଭୀତ କରିକିରି ଏକଛତର କରିକିରି ପୁରା ଗୋଟେ ଅରାଜକତା ଶାସନ ଚାଲିଥିଲା ତା'ର ନମୁନା ଦେଖାଇଦେଲେ ଆପଣମାନେ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଥିଲେ ବିରୋଧ କରି ଆମେ ବାର୍ତ୍ତା ଦେଉଥିଲୁ ଯେଉଁ ବିଧାୟକ ଜନସାଧାରଣଙ୍କୁ ଭୋଟ ନେଇକରି ଜନସାଧାରଣ ସେବା କରିବା ବଦଳରେ ତାର ଉଲ୍ଟା ଦୁର୍ନୀତି କରୁଛନ୍ତି ଭୟଭୀତ କରୁଛନ୍ତି ଦେଖନ୍ତୁ ସେ କେଉଁଠିକି ଯାଉଥିଲେ ଆଜି କ'ଣ କାର୍ଯ୍ୟକ୍ରମରେ ଯାଉଥିଲେ କ'ଣ ରହିଥିଲା କିଛି ଉଦ୍ଘାଟନ କରିବାକୁ ନା କେଉଁଠିକି ଯାଉଥିଲେ କାର୍ଯ୍ୟକ୍ରମ ରହିଥିଲା ତା'ର କାର୍ଯ୍ୟକ୍ରମ ଆମେ ଯାହା ଶୁଣାଯାଉଛି ସେ ଗୋଟେ ଫ୍ଲାଗେଷ୍ଟିଂ ଯାଉଥିଲେ ହେଲେ ନା ତା'ପରେ ଆମେ ତ ଆମେ ସେ କେଉଁ ଜାଗା ଯେଉଁ ଆଜି ଫ୍ଲାଗେଷ୍ଟିଂ ନେଇକି କାଲିକି ପର୍ବପର୍ବାଣି ଅନୁଷ୍ଠାନକୁ କେଉଁଠି ଗଲେ ମଧ୍ୟ ଆମେ ଆଗାମୀ ଦିନରେ ତୀବ୍ର ବିରୋଧ କରିବୁ ଏବଂ ଆଗାମୀ ଦିନରେ ସେ ଯେଉଁ ଜନବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି ଆମେ ସାଧାରଣ ଜନତା ଘରେ ଘରେ ସାହି ସାହିରେ ପହଞ୍ଚି କହିବୁ ଦେଖନ୍ତୁ ଆଜି ପୂର୍ବରୁ ଆପଣ କଂଗ୍ରେସରେ ଥିଲେ ଆପଣ ଯେତେବେଳେ କଳା ପତାକା ଦେଖିବା କିମ୍ବା କୌଣସି ବିରୋଧ କରିବା ପାଇଁ ହେଲେ କେତେ କଷ୍ଟ କରିବାକୁ ପଡ଼ୁଥିଲା ଆଜି ପୋଲିସ ସମ୍ମୁଖରେ କଳା ପତାକା ଧରି ଠିଆ ହୋଇଥିଲେ ଆସୁ ଆସୁ ଓ ସଡନ୍ ବିରୋଧ କଲେ ଆଜ୍ଞା ଆମେ ସେ ସମୟରେ ପ୍ରତିବାଦ ଫେସ୍ ଟୁ ଫେସ୍ ହେଉଥିଲା ଆଜି ମଧ୍ୟ ସେ ଫେସ୍ ଟୁ ଫେସ୍ ଆଜ୍ଞା ପୋଲିସ ରହିଥିଲା ସେ ପୋଲିସ ଥିବା ସମୟରେ ଆମେ ଦେଖାଇ ଧକା ଧକି ଆମର ସେ କାର୍ଯ୍ୟକ୍ରମ ଚାଲିଥିଲେ ଆପଣମାନେ ବି ଜାଣିଛେ କେତେ ମିଡ଼ିଆରେ ବି ଆପଣଙ୍କର ଭିଡ଼ିଓ ଥିବ କଥା ଦେଖନ୍ତୁ ଗୋଟେ ଗାଡ଼ିରେ ଗୋଟେ ଜାତୀୟ ପତାକା ଲାଗିଛି ସଡନ୍ ଯାଇକି ତାକୁ ରଖିବା କଳା ପତାକା ଦେଖାଇବା କ'ଣ କହିବା ଏଇଟା କିଛି ଅସମ୍ମାନ ନାହିଁ କି ଏଇଟା ସେଇଟା ନିଜେ ନିଜେ ବିଧାୟକ ଜାଣିବା କଥା ଯେ ମୁଁ ଗୋଟେ ଜନବିରୋଧୀ ନେତା ତାଙ୍କୁ ତାଙ୍କ ତ ସରକାରୀ ତାଙ୍କୁ ଆରେଷ୍ଟ ହେଇକି ଜେଲ୍ ଯାଇଥିଲେ ତାଙ୍କ ଦାଣ୍ଡରେ ଆମେ ପ୍ରତିବାଦ କରିଥିଲୁ ଆପଣଙ୍କ ସାମ୍ନାରେ ଆପଣ ସେ ଜାଣୁନାହାନ୍ତି ସେ ଭିଜୁଆଲ୍ ଦେଖୁନାହାନ୍ତି ସବୁ ଦେଖୁଛନ୍ତି ସବୁ ଜାଣିଶୁଣି ସେ ବର୍ତ୍ତମାନ ପାରିବା କଥା ନାହିଁ ଜନବିରୋଧୀ ଠିକ୍ ଅଛି ଜାତୀୟ ପତାକା ଲଗାଇ ପାରିବେନି ନା ତାଙ୍କୁ ନାଇଁ ନାଇଁ ତାଙ୍କର କାର୍ଯ୍ୟକ୍ରମକୁ ଆମର କିଛି ନାହିଁ ସିଏ ଯେଉଁ କରୁଥିବା ଦୁର୍ନୀତିଗ୍ରସ୍ତ କାର୍ଯ୍ୟ ପ୍ରତିବାଦ ଲୁଟେରା କରିଥିଲା ଗରିବ ମାନେ କରିଥିଲା ମହିଳାମାନଙ୍କୁ ଅସ୍ୱୀକାର କରିଥିଲା ସମସ୍ତ କାର୍ଯ୍ୟକ୍ରମକୁ ଧରିକି ଆମେ କରୁଛେ ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ନାହିଁ ଆଗାମୀ ଦିନରେ ଯେକୌଣସି ଅନୁଷ୍ଠାନ ପର୍ବ ଯେଉଁ ଜାଗାକୁ ଆସିବ ଆମେ ପ୍ରତିବାଦ କରିବା ସହିତ ଆମେ ଆଗୁଆ ପ୍ରସ୍ତୁତ ହେବୁ ଯେ ଏବେ ବର୍ତ୍ତମାନ ଆମେ ତା ବିରୋଧରେ ଗୋପାଳପୁର ନିଜ ଘରେ ଘରେ ଠେଲାପେଲା ହେଇଥିଲା ଆଜ୍ଞା ତାଙ୍କର ତ ପୁରୁଣା ଅଭ୍ୟାସ ଠେଲାପେଲା ଚାପୁଡ଼ା ମାରିବା ଆପଣ ଜାଣି ବୁଝି ସାହୁଛନ୍ତି କେଉଁଟା ମାରିଥିଲେ ଭାଗ୍ୟମାନେ ତ ଚାପୁଡ଼ା ମାରିଥିଲେ ଆମକୁ ଠେଲାପେଲା କରି ଏଟା ବଡ଼ କଥା କି ଆଜ୍ଞା ସିଏ ଆଗେ ଠେଲିଥିଲେ ନା ସିଏ ଠେଲିଥିଲେ ନା ଆପଣ ଆଗେ ଠେଲ ଆଜ୍ଞା ବର୍ତ୍ତମାନ ସାଧାରଣ ଜନତା ଦେଖୁଛନ୍ତି କ୍ୟାମେରାରେ ଦେଖିବେ ସିଏ ହଠାତ୍ ଉଠିଲା ପୁରା କ୍ଷିପ୍ର ଏ ପ୍ରକାର ମାନେ ଉତ୍କୃତ ହେଇକିରି ଡାଇରେକ୍ଟ ଧକ୍କା ମାରିଲେ ଏଫଆଇଆର୍ ଦେବେ କି ଏବେ ତାର ଦାହାତି ନୀତି ଅଛି ଆମେ ପୋଲିସ ଅଫ୍ ଆଲିଅନ୍ସ ଯାହା ଅଛି ସେ କିଛି ଅସୁବିଧା ହେବ ବୋଲି କିଛି ଆମକୁ ଇନଫର୍ମେସନ୍ ନାହିଁ ହେଲେ ମଧ୍ୟ କିଛି ଇନ୍ସିଡେଣ୍ଟ କିଛି ଅନଫର୍ଚୁନେଟ୍ କିଛି ହେଇନି ସେମାନେ ଏକଦମ ଫାର୍ଷ୍ଟ କ୍ଲାସ୍ ନମ୍ବର ୱାନ୍ ସବୁ ହେଇଗଲା କିଛି ପ୍ରୋବ୍ଲେମ୍ କିଛି ନାହିଁ ସାର୍ କେଉଁ ଆଧାରରେ ଆପଣ ଡାକିଥିଲେ କ'ଣ ପାଇଁ ଡାକିଥିଲେ ନାଇଁ କ'ଣ ପାଇଁ ବେଲେ ଆମର ଇଏ ଲୋକାଲ୍ ଆସୋସିଏସନ୍ ଯେଉଁଟା ଅଛି ଆମର ଇଏ ବ୍ଲକ୍ରେ ଆମର MLA ପ୍ରଦୀପ ବାବୁ ଏଭ୍ରି ଫଙ୍କସନ୍ କାସିଅର୍ ଇଭେନ୍ ଫୁଟବଲ୍ ମ୍ୟାଚ୍ ହଉ ବାସ୍କେଟବଲ୍ ହଉ ଗଣେଶ ପୂଜା ହଉ ଖୁବ୍ ପ୍ରୋଗ୍ରାମ୍ ଇଭେନ୍ ସାନା ସାନା ଭୋଜି ହେଲେ ମଧ୍ୟ ଇନଭାଇଟ୍ କରିଲେ ଆସିଥାଏ ତାଙ୍କେ ସେ ଉଦ୍ଦେଶ୍ୟରେ ଆମେ ଫର୍ମାଲି ଏମିତି ଡାକିଲୁ ସେଇଟା ହେଇଗଲା ଆମର ଗୋଳାବନ୍ଦ ଏକ୍ସାଇଜ୍ ମେନ୍ ଆସୋସିଏସନ୍ ଆମେ ଏଇଟା ପଲିଟିକାଲି ନେଉନାହାନ୍ତି ନାଇଁ ଏକ୍ସର୍ଭିସ୍ ମ୍ୟାନ୍ ହିସାବରେ ତ ଆମେ ଯେଉଁଟା ହେଉଛି ଲ ଆଣ୍ଡ ଅର୍ଡ଼ର ଲାଗି ସେଇଟା ଆକ୍ସନ୍ଟା ସେଇଟା ଏବେ ତ ତାଙ୍କେ ଅଛନ୍ତି ବେଲ୍ ଅଛି ଯେଉଁଟା ହେଉଛି ଆମେ ଜାଣିନୁ ଆମେ ଏ ଚିଫ୍ ଗେଷ୍ଟ ଆମର ନିୟର୍ ଆଣ୍ଡ ଡିୟର୍ ସେ ଉଦ୍ଦେଶ୍ୟରେ ଆମେ ଇନଭାଇଟ୍ କରିଥିଲୁ ଆଜ୍ଞା
बाकी आउट जोड़ा हैला हैला सही सही भी सर हमें कुछ कौन सही भी सर हमें नो कमेंट जी आदि त्रिरंगा को सम्मान दोबारा दिनो हाँ सही दिनो रे जैसे बड़े गाड़ी रे त्रिरंगा पत्ते गाड़ी मारी की जोने आशु जी आपको कला पत्ते का जैसे हो ची एवं विशेष करी की तंकर भी सर मुंह कौन कोई पर जाएगा तंकर भी सर जो लोग को मन कोल चंदी तंकर तंकर पर्सनल इशू हमो की सीमित नहीं हमारा प्रदीप बाबू हम ये एरिया को भला भाई चाहू थी से उद्देश्य हम इन्वाइट करते हैं।